ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ। କ'ଣ ପାଇଁ ମୁଁ କହୁଛି, ଆଜିକି ଯେତେବେଳେ ଆମେ ପିଲା ଥିଲୁ, ଏବେ ଆମକୁ 60 ବର୍ଷ କ୍ରସ୍ କରିଗଲାଣି, ସେତେବେଳକୁ ଆମର ବାପା ମାଆଙ୍କର କି ଆମର ଆମକୁ କିଏ ଗାଇଡ଼ କରିବା ପାଇଁ ନଥିଲା। ପାଠ କ'ଣ ପଢ଼ିବୁ, ଆମେ ଡାକ୍ତର ହେଲୁ, କିନ୍ତୁ ସେତେବେଳେ କୌଣସି ଏସବୁ କିଛି ମାନେ ନା ଡିଜିଟାଲ ଥିଲା ନା କୌଣସି, ଆମେ ନିଜେ ନିଜେ ପାଠ ପଢ଼ିକିରି ଯେତେବେଳେ ବାହାରକୁ ଆସି ଆଜି ଡାକ୍ତର ହେଇଛୁ। ଆମ ଜେନେରେସନରୁ ଆମ ମାନେ ବାପା ମାଆଙ୍କର ସେସବୁ କିଛି ଧାରଣା ନଥିଲା, କେଉଁଠିକି ଯିବୁ, କେଉଁଠିକି ଆସିବୁ, କେତେବେଳେ କାଲକାଟା ପକାଉଥିଲୁ, କେତେବେଳେ ଦିଲ୍ଲୀ ଆପ୍ଲାଏ କରୁଥିଲୁ, ସେସବୁ ଆମକୁ ଗୋଟେ ଅନ୍ଧାରରେ ରହୁଥିଲୁ। କିନ୍ତୁ ଆଜି ଯେଉଁଟା ଏସବୁ ଯେଉଁ ମାନେ ଗୋଟେ ଡିଜିଟାଲ ମାଧ୍ୟମରେ ହେଉ କିମ୍ବା କନକ୍ଲେଭ ମାଧ୍ୟମରେ ଗୋଟେ ମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ମାନେ ଗୋଟେ ଡେଷ୍ଟିନେସନରେ ପହଞ୍ଚିବା ପାଇଁ, କିଛି ଆଚିଭମେଣ୍ଟ କରିବା ପାଇଁ, କିଛି ସକ୍ସେସ୍ ହେବା ପାଇଁ, ଯେଉଁ ଜିନିଷଟାକୁ ଯେଉଁ କନକ୍ଲେଭ ମାଧ୍ୟମରେ ତାଙ୍କୁ ଗାଇଡ଼ କରାହେବ କି ଏଜୁକେସନ୍ କ'ଣ, ଏଜୁକେସନ୍ର ମହତ୍ତ୍ୱ କ'ଣ, ସେ ଗୋଟେ ରୋଡ଼ ମାନେ କେମିତି ଗଲେ ପହଞ୍ଚି ପାରିବ, ଇଏ ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ନିଶ୍ଚିତ ଭାବେ ଅର୍ଗସ୍ ନ୍ୟୁଜ୍ ଯେଉଁ ପଦକ୍ଷେପ ନେଇଛି, ନିଶ୍ଚିତ ସିଏ ପିଲାମାନଙ୍କୁ ଆମର ଏଇ ଯେଉଁ ନେକ୍ସଟ ଜେନେରେସନ୍ ପିଢ଼ି ନିଶ୍ଚିତ ଆମକୁ ଆଗେଇ ନେବେ, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।